दुलकुचे मचान जमुचे भीड़ चौसठी जोगिनी आर जिलार भिन भिन पुर्णा मंदिर ने झलसुचे सीमांत नुआपड़ा जिलार खड़ियाल सहर इटा हेउचे नुआपड़ा जिला खड़ियाल सहर रो राजा एट्टी हाईस्कूल पड़ियाने चली थिबार खड़ियाल महोत्सव रो दृश्य ई बच्छर महोत्सव के 17 बच्छर हेबा लागिर मचान के अंचल रा भिन भिन पर्यटन स्थली आर पुर्णा मंदिर बागिर सजा जाइछे। समलपुरी आदिवासी नाचे लुके झुमुथवार बिल्के रायचार राइज बाहर सांस्कृतिक दल माने भाग नहीं। महोत्सव शेष दिने स्टार नाइट हेबाके थिबार बिल्के बॉलीवुड सिंगर उदित नारायण आबार कार्यक्रम रही हजार हजार संख्यक दर्शक आसी बर्षर शेष रही है जो ये गोटे कथा कह खड़ियाल महोत्सव होची मैंने खड़ियाल अंचल नुहे ये नुआपड़ा अंचल वर्ष शेष गोटे पर्व कहले चले खड़ियाल बासी यह एक पर्व महोत्सव नुहे यह गोटे पर्व भी कहुपे ଏଇଟା ଗୋଟେ ବହୁତ ବଡ଼ ମଞ୍ଚଟିଏ ଖଡ଼ିଆଲ ଯେନ ଅଛେ ମଞ୍ଚ ଆଉ ଆମେ ଇନକୁ ଆମ ନୃତ୍ୟ ପରିବେଷଣ କରିକିରି ଆମକୁ ବହୁତ ଖୁସ ଲାଗ୍ଲା ଆଉ ବହୁତ ବଢ଼ିଆ ଲାଗ୍ଲା ସବୁକିଛି ତ ବହୁତ ଭଲ ଅଛେ। ସେନ୍ତା କଲାହାଣ୍ଡି ନେ ବି ଘୁମରା 2023 ଚାଲିଥିବାର ବେଳେ କାଇଲ ରାତି ମଣ୍ଟୁ ଛୁରିଆଙ୍କର ଗୀତେ ଭରପୁର ମଜା ଉଠାଇଥିଲେ ଦର୍ଶକମାନେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକଗୀତ ସଙ୍ଗେ ଭବାନୀପାଟଣା, ଭୁବନେଶ୍ୱର, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର ବାଗିର ଭିନ୍ ଭିନ୍ ଜିଲ୍ଲା ଆର୍ ରାଇଜ ବାହାରୁ କଳାକାରମାନେ ଆଇକିନା ନିଜର କଳା ଦେଖାଇଥିଲେ। ମା ମାଣିକେଶ୍ୱରୀର ଜାଗାକୁ ଆସିଛି ମୁଁ, ତାଙ୍କର ଆଶୀର୍ବାଦ ନେଇକି ଆଜି ମୁଁ ପରଫର୍ମାନ୍ସ କରିଲି ଆଉ ଅଡ଼ିଏନ୍ସ ମୋତେ ଦେଖିବାକୁ ଆସିନଥିଲେ, ମୁଁ ଅଡ଼ିଏନ୍ସ ସହିତ ମିଶିବାକୁ ଆସିଥିଲି ଆଜି। ବହୁତ ପ୍ରାଉଡ଼ ଫିଲ୍ କରୁଛି ଆଉ ଅଡ଼ିଏନ୍ସ ସହିତ ମିଶିକି ତାଙ୍କ ସହିତ ଗାଇକି ଆଜି ମୋତେ ବହୁତ ବହୁତ ଖୁସି ଲାଗିଲା। କାହିଁକିନା କଳାକାର ଏରିଆକୁ ଆସିଲେ ସାର୍ ଡେଫିନେଟଲି ଆମକୁ ଆମେ ଗୋଟେ କଳାକାର ତ ଯେହେତୁ ନାଁ ହେଉଛି କଳାହାଣ୍ଡି ତ ଆମେ ସେ କଳାହାଣ୍ଡିକୁ ଆସିକରି ବହୁତ ଗର୍ବିତ। କୋଭିଡ୍ ପରେ ହେଇଥିଲା, ଖୁବ୍ ଭଲ ଲାଗୁଥିଲା, ବୁଲାବୁଲି କଲୁ, କିଣାକିଣି କଲୁ, ପ୍ରୋଗ୍ରାମ ଥିଲା ଆଜି, ବହୁତ ଭଲ ଲାଗ୍ଲା। ତାପରେ ମଣ୍ଟୁ ଛୁରୀ ଆସିଥିଲେ, ତାଙ୍କର ବି ପ୍ରୋଗ୍ରାମ ଥିଲା ଆଜି, ବହୁତ ଭଲ ଲାଗୁଥିଲା। କିନ୍ତୁ କ୍ରାଉଡ଼ ବେଶୀ ଥିବାରୁ, ଭିଡ଼ଭାଡ଼ ବେଶୀ ଥିବାରୁ ଅଧାରୁ ବନ୍ଦ ହେଇଗଲା ପ୍ରୋଗ୍ରାମ, କିନ୍ତୁ ବହୁତ ଭଲ ଲାଗୁଥିଲା ଆଜି। ଆଜି ଖୁସି ଲାଗୁଛି, 25 ବର୍ଷ ତଳେ ଆମେ ଯେଉଁ କଳାହାଣ୍ଡି ଉତ୍ସବ ଆରମ୍ଭ କରିଥିଲୁ ତାହା ଆଜି ଏତେ ବଡ଼ ହେଇଛି। ସେତେବେଳେ ସରକାରଙ୍କ ପାଖରୁ କିଛି ପଇସା ସାହାଯ୍ୟ ନଥିଲା, ସମସ୍ତେ ମିଶିକି ଆମେ କରିଥିଲେ କଳାହାଣ୍ଡିରେ, ଏବଂ ଯାହା ହେଉ ଆଜି ଆପଣମାନଙ୍କର ସ୍ନେହ ସହଯୋଗ ଆପଣ ସବୁ ଜିଲ୍ଲାର ଲୋକମାନେ ଲାଗିଛନ୍ତି। ଧର୍ମକର୍ଣ୍ଣେ ବି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉତ୍ସତ ହଜାର ହଜାର ଦର୍ଶକ। ଭିନ୍ ଭିନ୍ ଜିଲ୍ଲା ଆର୍ ରାଇଜରୁ କଳାକାରମାନେ ଆଇକିନା ନିଜର କଳା ଦେଖାଇଛନ୍। ନାଚଗାନା ସଙ୍କେ ଖାନାପିନା ଆର୍ ମୀନା ବଜାରର ମଜା ଉଠାଇଥିଲେ ଧର୍ମଗଡ଼ବାସୀ। महाराष्ट्र का फोक प्रेजेंट किया है लावणी, उसे बोलते हैं ब्यूटी ऑफ महाराष्ट्र। यहाँ पे आके हमें बहुत अच्छा फील हो रहा है, पब्लिक रिस्पॉन्स भी अच्छा था, स्टेज भी अच्छा था, यहाँ का प्लेटफॉर्म सबसे बेस्ट अच्छा है, सो यहाँ पे आके हमको बहुत बेटर फील हो रहा है। ବୌଦ୍ଧ କଚେରୀ ପଡ଼ିଆଠାନି ବି 5 ଦିନ ଧରିକିନା ଚାଲିଥିବାର ବୌଦ୍ଧ ମହୋତ୍ସବ ଆର୍ ପଲିଶ୍ରୀ ମେଳା ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ହିସାବରେ ସାଂସଦ କନ୍ଧମାଳ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଶେଷ ଦିନେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଆର୍ ଶାଶ୍ୱତ ଯୋଶୀଙ୍କର ଗୋଟେ ପରେ ଗୋଟେ ନାଚ ଦର୍ଶକଙ୍କୁ ଡେର ରାତ ତକ୍ ବାନ୍ଧିକିନା ରଖିଥିଲା। ମୁଇଁ କହିମି ଏହାଟା ଏହାଦେ ତ ମାନେ ଏତେ ଗରମ ଅଛେ, ଅଡ଼ିଏନ୍ସ 10,000 ଅଡ଼ିଏନ୍ସ ପାଖାପାଖି ଲାଇଭ୍ ପ୍ରୋଗ୍ରାମ୍ ଦେଖୁଛନ୍। ମୁଇଁ ଆରମ୍ଭ କଲି ଆହେ ନୀଳ ଶୈଳୀରୁ, ତାପରେ ଫୋକ୍ ଟ୍ରେଜର୍ କଲି, ଏହାଦେ ଅକ୍ଷୟ ମହାନ୍ତିଙ୍କୁ ଟ୍ରିବ୍ୟୁଟ୍ ଦେବା ଲାଗି ଜାରେ ଭାସି ଭାସି ଯା କର୍ମି, କାରଣ ମହାନଦୀର ଯେନ୍ ତାପମାତ୍ରା ଅଛେ, ଯେନ୍ ମାନେ ମହକ ଅଛେ, ସେଟା ଯଦି ବୌଦ୍ଧରେ ନାଇଁ ପରଫର୍ମ କର୍ମି ତାହେଲେ ଭନି ଲାଗେ। ମୋତେ ଲାଗ୍ଲା ଯେ ଯେନ୍ ହିସାବରେ ଆୟୋଜନ କରାଯାଇଛି, ମୁଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ବହୁତ ଆମେ ମାନେ ବହୁତ ବେଶୀ ଖୁସି, ବହୁତ ଆନନ୍ଦିତ ହେଇଛୁ, ମାନେ ପ୍ରତିବର୍ଷ ଆସେ ବଟ୍ ଏଇ ବର୍ଷ ବହୁତ କିଛି ଆସିଛି, ପ୍ରୋଗ୍ରାମ୍ ବି ବହୁତ ଭଲ ହେଇଛି, ଆମେ ଆନନ୍ଦିତ ଅଛୁ, ଆଉ ଷ୍ଟଲ୍ ଗୁଡ଼ାକ ବି ଏକ୍ସଟ୍ରା ବହୁତ ଆସିଛି, ସେଥିପାଇଁ ବହୁତ ଖୁସି।
पश्चिम ओडिशार सबु जिलानी चालीचे जिला महोत्सव समलपुरी आदिवासी बा गीर भिन भिन लोककला नाच गीते दुलकुचे पूरा मछा सांस्कृतिक कार्यक्रम संगे लोकंकर भीड़ आर खानापिना महोत्सव के आहुरी दमदार करुचे। नुआपड़ा खड़ियाल नु गणेश रणा, कलाहांडी नु कैमरा पर्सन रजतकर संगे जशवंत धांगनामाझी आर धर्मगढ़ नु चंद्रध्वज लहजलकर संगे बौद्ध नु सीताकांत सिंह रिपोर्ट अर्गस न्यूज़।